ମାଲକାନଗିରି ଜିଲ୍ଲାରେ ଜନନୀ ଯନ୍ତ୍ରଣାରେ ଲାଗୁନି ପୂର୍ଣ୍ଣଚ୍ଛେଦ। ପାହାଡ଼ିଆ ରାସ୍ତାରେ 2 କିଲୋମିଟର ଚାଲିଲେ ପ୍ରସୂତି, ଖାଲଖମା ରାସ୍ତାରେ ବିପଦ ସଂକୁଳ ଯାତ୍ରା, ପାଦେ ପାଦେ ବିପଦ, ଟିକିଏ ପାଦ ଖସିଲେ ମୃତ୍ୟୁକୁ ଆମନ୍ତ୍ରଣ, ଏଭଳି ରାସ୍ତାରେ ଚାଲୁଛନ୍ତି ପ୍ରସୂତି। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ତେନ୍ତୁଳିପଦର ଗାଁରେ। ଶୁକ୍ରବାର ବିଳମ୍ବିତ ରାତିରେ ଗାଁର ଦନାଏ ଖରାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଆଶା ଦିଦି, ମହିଳା ସ୍ୱାସ୍ଥ୍ୟକର୍ମୀ ଦନାଏଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପରେ 108 ଆମ୍ବୁଲାନ୍ସକୁ ଡାକିଥିଲେ, କିନ୍ତୁ ପାହାଡ଼ ଉପରେ ତେନ୍ତୁଳିପଦର ଗାଁ ଥିବାରୁ ଆମ୍ବୁଲାନ୍ସଟି ଗାଁକୁ ଯାଇପାରିନଥିଲା। ଫଳରେ ବାଧ୍ୟ ହୋଇ ପ୍ରସୂତିଙ୍କ ସ୍ୱାମୀ ବୁଦୁରାମ ଓ ଗର୍ଭବତୀ ମହିଳା ପରିବାର ଲୋକେ ଦୀର୍ଘ 2 କିଲୋମିଟର ପାହାଡ଼ ଉପରୁ ଚଲେଇ ଚଲେଇ ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ଆଣିଥିଲେ। ପାହାଡ଼ ତଳେ ଅପେକ୍ଷା କରିଥିବା ଆଶା ଦିଦି 108 ଆମ୍ବୁଲାନ୍ସ ଯୋଗେ ପ୍ରସୂତିଙ୍କୁ ନିକଟସ୍ଥ ଚିତ୍ରକୋଣ୍ଡା ଡାକ୍ତରଖାନାକୁ ନେଇଯାଇଥିଲେ, ଯେଉଁଠି ତାଙ୍କର ଏକ ପୁତ୍ର ସନ୍ତାନ ହୋଇଛି। କେବଳ ତେନ୍ତୁଳିପଦର ନୁହେଁ, ଆଦିବାସୀ ବହୁଳ ଅନେକ ଜିଲ୍ଲାରୁ ଆସିଛି ଏମିତି ଅଭାବନୀୟ ଦୃଶ୍ୟ। କିଛିଦିନ ତଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତମାଙ୍ଗ ଗାଁରେ ଗର୍ଭବତୀ ଟୋକେଇରେ ବୁହା ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାରରେ 4 କିଲୋମିଟର ଯିବା ପରେ ଆମ୍ବୁଲାନ୍ସରେ ଯାଇଥିଲେ ତେଲକୋଇ ହସ୍ପିଟାଲ। ଦୁର୍ଭାଗ୍ୟ, ସେଠାରେ ମୃତ ଶିଶୁକୁ ଜନ୍ମ ଦେଇଥିଲେ ମହିଳା। କେବଳ ମାଲକାନଗିରି କିମ୍ବା କେନ୍ଦୁଝର ନୁହେଁ, ଆଦିବାସୀ ବହୁଳ ଅନେକ ଜିଲ୍ଲାରେ ଦେଖିବାକୁ ମିଳୁଛି ଏମିତି କରୁଣ ଦୃଶ୍ୟ। ନବରଙ୍ଗପୁର ଝରିଗାଁ ବ୍ଲକ ସିଉନିଗୁଡ଼ା ଗାଁରେ ରାସ୍ତା ଖରାପ ଯୋଗୁଁ ପ୍ରାୟ 1 କିଲୋମିଟର ଗର୍ଭବତୀ ଚାଲି ଚାଲି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ବାଟରେ ହିଁ ଆମ୍ବୁଲାନ୍ସରେ ଏକ ଶିଶୁପୁତ୍ର ହୋଇଥିଲା। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଗାଁକୁ କାମ, ମାଆକୁ ସମ୍ମାନ କଥା ବାରମ୍ବାର କହୁଥିବା ବେଳେ ଏ ଦୃଶ୍ୟ କିଛି ଅଲଗା କଥା କହୁଛି। କାହିଁକି ଏବେ ଯାଏଁ ସବୁ ଅଞ୍ଚଳକୁ ସଡ଼କ ସଂଯୋଗ କରିପାରୁନାହାନ୍ତି ସରକାର? ଦୁର୍ଗମ ଅଞ୍ଚଳରେ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ମାତୃତ୍ୱ ପାଇଁ ମା ଗୃହରେ ରଖିବାର ବ୍ୟବସ୍ଥା ଥିଲେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କାହିଁକି କରାଯାଉ ନାହିଁ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।